Assalamu alaikum. आप सबको ईद मुबारक. इस खुशी के दिन में मैं बहुत खुश हूँ कि मैं आपके साथ हूँ आज शाम को. मैं मुन्ना बाबू और दूसरे सब लोग जो यहाँ हैं उन सबको शुक्रिया देने चाहता हूँ. फिर ईद मुबारक. शुक्रिया. ଓଡ଼ିଶାରେ ଯେପରି ଭାଇଚାରା ସାମ୍ପ୍ରଦାୟିକ ସଂହତି ପ୍ରତ୍ୟେକ ଭାଷା ପ୍ରତ୍ୟେକ ଧର୍ମ ପ୍ରତ୍ୟେକ ସମ୍ପ୍ରଦାୟ ଭିତରେ ଯେପରି ଭାତୃତ୍ୱର ବନ୍ଧନ ଏଇଟା ଭାରତବର୍ଷରେ ନିଆରା. ସେଥିପାଇଁ ଆମେ ତାଙ୍କୁ ବି ଅଭିନନ୍ଦନ ଜଣାଉଛୁ. ଓଡ଼ିଶାବାସୀଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛୁ. ଆମର ରୋଜାର ସମୟ ମାସ ସାରା ଉପାସ ରହନ୍ତି ଏବଂ ଏହି ମାସରେ ଆମେ ଇଫତାର ପାର୍ଟି କରୁ. ବିଶେଷ କରି ରୋଜଦାର ମାନେ ଯେଉଁମାନେ ରୋଜା ରହନ୍ତି ସେମାନଙ୍କୁ ରୋଜା ଖୋଲିବା ପାଇଁ ବା ବ୍ରେକିଂ ଅଫ୍ ଫାଷ୍ଟ ଏବଂ ଗୋଟେ ଭାଇଚାରାର ବାର୍ତ୍ତା ଆମେ ସବୁବେଳେ ଦେଉ. ବିଗତ 19 ବର୍ଷ ହେଲା ଆମେ ଏଇ କାର୍ଯ୍ୟକ୍ରମ କରିଆସୁଛୁ. ଆଜି 19 ବର୍ଷରେ ଆମେ ପଦାର୍ପଣ କଲୁ. ଏ ସଂଖୋଳିବାର ପର୍ବ, ଛିଡ଼ା ହେବାର ପର୍ବ, ଭାଇଚାରାର ପର୍ବ, ପରସ୍ପର ସହିତ ସୌହାର୍ଦ୍ଦ୍ୟ ବଢ଼େଇବାର ଘଟଣା. ଏ ପରମ୍ପରାଟି ଅନେକ ଦିନରୁ ଭାରତୀୟ ସମାଜରେ ପ୍ରଚଳିତ ଏବଂ ୟାଦ୍ୱାରା ଧର୍ମ ଭିତରେ ଯେଉଁ ଭେଦଭାବ ବଢ଼ି ବଢ଼ି ଚାଲିଛି ଏ ନିଶ୍ଚିତ ଭାବରେ କମ୍ ହେବ. ରମଜାନ କା ମହିନା ବରକତୋଁ କା ମହିନା ହେ, ଭାଇଚାରେ କା ମହିନା ହେ, ପ୍ୟାର ମହବତ କା ମହିନା ହେ. जैसे कि हम सब भाई बहन एक साथ, तमाम हिंदू मुसलमान और तमाम सब मज़हब के भाई बहन सब एक साथ मिल के हम लोग सब इकट्ठे रहें और एक साथ प्यार मोहब्बत से रहें, एक दूसरे को समझ के रहें, बस यही मैं कहना चाहती हूँ.